ନମସ୍କାର ବ୍ଲେସିଂ ଷ୍ଟିମ୍ ଭୁବନେଶ୍ୱରରୁ ମୁଁ ଗୀତା ଦାସ ସମସ୍ତ ଶ୍ରୋତାବନ୍ଧୁଙ୍କୁ ସ୍ୱାଗତ କରୁଛି ରୁକ୍ମିଣୀ ଆଣ୍ଡ ଦ ଟର୍ଣ୍ଣିଂ ଅଫ୍ ଟାଇମ୍ ଦ ଏଣ୍ଡ ଅଫ୍ ଆନେ ଏରା ମ୍ୟାଡ଼ାମ୍ ଦେନା ମାରିୟମ୍ଙ୍କ ଲିଖିତ ଏହି ସୁନ୍ଦର ପୁସ୍ତକର ଅଷ୍ଟମ ଅଧ୍ୟାୟ ଅଡ଼ିଓ ନମ୍ବର ଥାର୍ଟି ଉପରେ ଆଜି କିଛି ଆଲୋଚନା କରିବା ଅଧ୍ୟାୟଟି ଅର୍ଜୁନଙ୍କ ସହିତ ସୁଜାତାଙ୍କର ଯେଉଁ କ୍ଷଣିକ ସାକ୍ଷାତ ହୋଇଥିଲା ତାହାର ପରବର୍ତ୍ତୀ ଘଟଣା ଉପରେ ଆଧାରିତ ଆସନ୍ତୁ କାହାଣୀଟିକୁ ଆଗକୁ ବଢ଼ାଇବା ଭାଇ ଅଭିଷେକ ପରି ଦେଖାଯାଉଥିବା ବ୍ୟକ୍ତି ଜଣକ ସୁଜାତାଙ୍କୁ ଆଶ୍ଚର୍ଯ୍ୟର ସହିତ ପୁନର୍ବାର ମାଳିନୀ ଭାବରେ ସମ୍ବୋଧନ କରିଥିଲେ କିନ୍ତୁ ସୁଜାତା କୌଣସି ପ୍ରତିକ୍ରିୟା ଦେଇପାରୁନଥିଲେ କାରଣ ସେ ପର୍ଯ୍ୟନ୍ତ ଅର୍ଜୁନଙ୍କ ଚକ୍ଷୁର ଶକ୍ତିଶାଳୀ ସଂଯୋଗରେ ସେ ସମ୍ପୂର୍ଣ୍ଣ ଭାବରେ ବିମୋହିତ ଥିଲେ ହଠାତ୍ ନିଜର ବାସ୍ତବିକତା ବିଷୟରେ ସଚେତନ ହୋଇ ସେ ନିଜର ମଥା ଓ ଚେହେରାକୁ ଆବୃତ କରିଥିଲେ ଅଭିଷେକଙ୍କ ମାଳିନୀ ସମ୍ବୋଧନରେ କିଛି କହିବା ପୂର୍ବରୁ ସୁମତି ତାଙ୍କୁ ଦୃଢ଼ ଭାବରେ ଧରି ରଖିଥିଲେ ଏବଂ ବ୍ୟକ୍ତ କରୁଥିଲେ ତୁମେ ଠିକ୍ ଭାବରେ ଚିହ୍ନି ପାରୁନାହ ତାଙ୍କର ନାମ ସୁଜାତା ଭାଇ ଅଭିଷେକଙ୍କ ପରି ଦେଖାଯାଉଥିବା ସେହି ବ୍ୟକ୍ତିଙ୍କୁ ପଛକୁ ବୁଲି ଦେଖୁଥିଲେ ସୁଜାତା ଏବଂ ଅଭିଷେକଙ୍କ ଚେହେରାରେ ଦ୍ୱନ୍ଦ୍ୱ ସ୍ପଷ୍ଟ ପରିଲକ୍ଷିତ ହେଉଥିଲା ଶୀଘ୍ର ତାର ସହିତ ତାଙ୍କ ହାତକୁ ଧରି ସୁମତି ତାଙ୍କୁ ଆଶ୍ରୟଗୃହକୁ ନେଇ ଆସିଥିଲେ ଆଶ୍ରୟ ଗୃହରେ ପହଞ୍ଚିବା ପରେ ଆଶ୍ୱସ୍ତ ହୋଇଥିଲେ ସୁମତି এবং সুজাতাঙ্ উদ্দেশ্যে ব্যক্ত করুলে মুখিত যে তুমি সেখানে চিহ্নি চিহ্নিপারে মাতা অসন্তুষ্ট হবে মোর অসাবধানতা যোগ তুম মথার আবরণ খসি যাই এবং তুমি শ্রীকৃষ্ণ দর্শন না সেপ অত্যন্ত দুঃখিত বিস্মিত ভাবে উত্তর দেজাতা তুমি দুঃখিত হবার কী আবশ্যকতা না হো মা ইচ্ছা করলে যে মু অর্জুন কিন দর্শন করে ଏବଂ ଯଦିଓ ମୁଁ ନିଶ୍ଚିନ୍ତ ନୁହେଁ କିନ୍ତୁ ଯିଏ ମୋତେ ଚିହ୍ନିପାରିଲେ ସେ ହୁଏ ତ ମୋର ଭାଇ ଆଶ୍ଚର୍ଯ୍ୟଚକିତ ଭାବରେ ପ୍ରଶ୍ନ କରୁଥିଲେ ସୁମତି ତୁମର ଭାଇ ଆମେ ସମସ୍ତେ ମନେ କରିଛୁ ଯେ ତୁମର କୌଣସି ପରିବାର ନାହିଁ ଉତ୍ତର ଦେଉଥିଲେ ସୁଜାତା ତାହା ଏକ ଜଟିଳ କାହାଣୀ ସେ ମୋ ନିଜର ରକ୍ତ ସମ୍ପର୍କ ଭାଇ ନୁହନ୍ତି ମୋ ମାତା ପିତାଙ୍କ ପାଳିତ ପୁତ୍ର ଦୀର୍ଘ ପନ୍ଦର ବର୍ଷ ହେବ ମୁଁ ତାଙ୍କୁ ଦେଖିନାହିଁ ଏବଂ ସେ କଦାପି ମୋର କୌଣସି କ୍ଷତି କରିବେ ନାହିଁ କିନ୍ତୁ ଯେହେତୁ ସେ ବର୍ତ୍ତମାନ ନିଜର କ୍ଷତ୍ରୀୟ ପରିବାର ସହିତ ଅବସ୍ଥାନ କରୁଛନ୍ତି ସେ ମୋ ସହିତ କିପରି ସମ୍ପର୍କ ରଖିବେ ସେ ବିଷୟରେ ମୁଁ ନିଶ୍ଚିନ୍ତ ନୁହେଁ ବ୍ୟକ୍ତ କରୁଥିଲେ ସୁମତି ତୁମର ଭାଇ ନିଶ୍ଚୟ ତୁମକୁ ଖୋଜିବା ଆରମ୍ଭ କରିବେ ତେଣୁ ଏ ବିଷୟରେ ମାତା ରୁକ୍ମିଣୀଙ୍କୁ ଅବଗତ କରାଇବା ନିତ୍ୟାନ୍ତ ଆବଶ୍ୟକ ସମ୍ମତି ସୂଚକ ଭାବରେ ମଥା ହଲ୍ଲାଇଥିଲେ ସୁଜାତା ସେ ନିଶ୍ଚିନ୍ତ ଥିଲେ ଯେ ମାତା ଏସବୁ ଘଟଣା ବିଷୟରେ ପୂର୍ଣ୍ଣ ରୂପରେ ଅବଗତ ଦିନସାରା ଆଶ୍ରୟଗୃହ ବାହାରେ ଥିବା ଯୋଗୁଁ ଇଶାନ୍ ଅସ୍ଥିର ହେଉଥିଲେ ଏବଂ କାନ୍ଦିବା ଆରମ୍ଭ କରିଥିଲେ ଜନଗହଳି ପାଇଁ ଅସ୍ୱସ୍ତି ଅନୁଭବ କରୁଥିଲେ ଈଶାନ୍ ସେଥିପାଇଁ ଇଶାନଙ୍କୁ ଶୋଇବାକୁ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ ସୁମତି ସୁମତିଙ୍କ ଶବ୍ଦ ଜନଗହଳି ଈଶାନଙ୍କୁ ଅସ୍ତବ୍ୟସ୍ତ କରି ରଖିଛି ତାଙ୍କୁ ଶୋଇବାକୁ ଦିଅ ଏକାକୀ କିଛି ସମୟ ରହିବା ପାଇଁ ସୁଯୋଗ ଖୋଜୁଥିଲେ ସୁଜାତା ଇଶାନ୍ ଶୋଇବା ପରେ ସେ ଶାନ୍ତ ଭାବରେ ବଗିଚାକୁ ଚାଲି ଆସିଥିଲେ ବଗିଚାର ପଦ୍ମପୋଖରୀ ନିକଟରେ ବସି ନିଜ ଆଣ୍ଠୁରେ ମଥାକୁ ରଖି ଅର୍ଜୁନଙ୍କ ଚେହେରାକୁ ସ୍ମରଣ କରୁଥିଲେ ସୁଜାତା ଯେଉଁ ଗୋଟିଏ କ୍ଷଣ ସେମାନଙ୍କର ଅର୍ଥାତ୍ ଅର୍ଜୁନ ଏବଂ ତାଙ୍କର ଚକ୍ଷୁର ମିଳନ ହୋଇଥିଲା ତାହା ସେ କଦାପି ଭୁଲିବାକୁ ଚାହୁଁନଥିଲେ ଏପରି ମନେ ହେଉଥିଲା ଯେପରି ସେ ନିଜ ମନ ଚକ୍ଷୁରେ ଅର୍ଜୁନଙ୍କ ଭାବମୂର୍ତ୍ତିକୁ ଧାରଣ କରିଥିଲେ ଏକ ଶାନ୍ତିର ସନ୍ତୁଷ୍ଟତା ତାଙ୍କୁ ସ୍ପର୍ଶ କରିଥିଲା ପଦ୍ମପୋଖରୀର ଜଳକୁ ଲକ୍ଷ୍ୟ କରି ଧୀର ଭାବରେ ପ୍ରକାଶ କରୁଥିଲେ ସୁଜାତା ତାଙ୍କର ଦର୍ଶନରେ ମୋ ଜୀବନ ବର୍ତ୍ତମାନ ପରିପୂର୍ଣ୍ଣ ହଠାତ୍ ପ୍ରକୃତିସ୍ଥ ହୋଇ ନିଜକୁ ନିଜେ ପ୍ରଶ୍ନ କରୁଥିଲେ ସେ ମୁଁ କ'ଣ ଚିନ୍ତା କରୁଛି ନିଜକୁ ନିୟନ୍ତ୍ରଣରେ ରଖ ସୁଜାତା କିନ୍ତୁ ତାପରେ ସେ ସ୍ୱୀକାର କରୁଥିଲେ ଯେ ତାହା ପ୍ରକୃତରେ ସତ୍ୟ ସୁଜାତାଙ୍କ ଉପରେ କ୍ଷଣିକ ପଡ଼ିଥିବା ଅର୍ଜୁନଙ୍କର ସ୍ଥିର ଦୃଷ୍ଟି ତାଙ୍କ ଭିତରେ କିଛି ଜାଗ୍ରତ କରାଇଥିଲା ଯାହା ବିଷୟରେ ସେ ସ୍ପଷ୍ଟ ହୋଇପାରୁନଥିଲେ ସେ ସବୁକୁ ନିଜର ଏକ କଳ୍ପନା ମନେକରି ନିଜକୁ ନିଜେ ତିରସ୍କାର କରୁଥିଲେ ସେ କିନ୍ତୁ ପୁନଶ୍ଚ ସେ ସବୁକୁ ସ୍ମରଣ କରି ସେ ଆନନ୍ଦର ସହିତ ଏକ ଛୋଟ ଶିଶୁ ପରି ହସି ହସି ବଗିଚାର ଘାସରେ ଗଡ଼ିବାକୁ ଲାଗିଲେ ହଠାତ୍ କିଛି ଶବ୍ଦ ଶୁଣିବାକୁ ପାଇଲେ ସୁଜାତା ଏତେ ବର୍ଷ ମଧ୍ୟରେ ତୁମକୁ ପ୍ରଥମ ଥର ଏତେ ଖୁସି ଦେଖିବାକୁ ପାଉଛି ସୁଜାତା ସେଥିପାଇଁ ମୁଁ ଆନନ୍ଦିତ କାହାର ଶବ୍ଦରେ ଆଚମ୍ବିତ ହୋଇଥିଲେ ସେ ଏବଂ ଲକ୍ଷ୍ୟ କରୁଥିଲେ ମୁଖରେ ସ୍ମିତ ହସ ସହିତ କିଛି ଦୂରରେ ମାତା ରୁକ୍ମିଣୀ ଉପସ୍ଥିତ ବିସ୍ମୟଭୂତ ଭାବରେ ମାତା ସମ୍ବୋଧନ ସହିତ ଭୂମିରୁ ଉଠି ନିଜ ବସ୍ତ୍ର ସଜାଡ଼ିଥିଲେ ସୁଜାତା ପ୍ରଣାମ ମୁଦ୍ରାରେ ମାତାଙ୍କୁ ଅବଗତ କରାଉଥିଲେ ସୁଜାତା ମାତା ମୁଁ ନିଜ ଭିତରେ ଯାହା ଅନୁଭବ କରୁଛି ତାହା ପ୍ରକୃତରେ ହୃଦୟଙ୍ଗମ କରିପାରୁନାହିଁ ଏକ ବଡ଼ ପଥର ଉପରେ ସ୍ଥାନ ଗ୍ରହଣ କରି ଉତ୍ତର ଦେଉଥିଲେ ମାତା ରୁକ୍ମିଣୀ ସୁଜାତା ମୁଁ ଇଚ୍ଛା ପ୍ରକାଶ କରିଥିଲି ତୁମେ ଅର୍ଜୁନଙ୍କୁ ଦର୍ଶନ କର ମୁଁ ଜ୍ଞାତ ଥିଲି ତୁମେ ଯେତେବେଳେ ସେହି ସ୍ଥାନରେ ଉପସ୍ଥିତ ହୋଇଥିଲ ଶ୍ରୀକୃଷ୍ଣ ସେଠାରୁ ପ୍ରସ୍ଥାନ କରିଥିଲେ ଭୂମି ଉପରେ ସ୍ଥାନ ଗ୍ରହଣ କରି ନିଜ ମଥାକୁ ମାତା ରୁକ୍ମିଣୀଙ୍କ ପାଦକୁ ସ୍ପର୍ଶ କରାଇଥିଲେ ସୁଜାତା ତାଙ୍କ କାନ୍ଧ ଉପରେ ହାତ ରଖି ଆଶ୍ଵାସନା ଭରା ସ୍ୱରରେ ବ୍ୟକ୍ତ କରୁଥିଲେ ମାତା ରୁକ୍ମିଣୀ ଆମ ମଧ୍ୟରେ କୌଣସି କଠୋର ନିୟମ ନାହିଁ ଆମେ ସମସ୍ତେ ଜଣେ ଅନ୍ୟ ଜଣଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଉପସ୍ଥିତ ତୁମ ହୃଦୟରେ ସ୍ନେହ ଅନୁରାଗ ପାଇଁ ଆଉ କୌଣସି ସ୍ଥାନ ନାହିଁ ତାହା ମନେକରି ତୁମେ ତୁମର ହୃଦୟର ଦ୍ୱାରକୁ ଆବଦ୍ଧ କରି ରଖିଥିଲ ଏବଂ ମୁଁ ତାହାକୁ ଉନ୍ମୁକ୍ତ କରିବା ପାଇଁ ଏକ ଉପାୟ ଖୋଜୁଥିଲି ଏପରିକି ଶ୍ରୀକୃଷ୍ଣଙ୍କ ଉପସ୍ଥିତି ତାହା କରିବାକୁ ସକ୍ଷମ ହୋଇନଥାନ୍ତା କାରଣ ତୁମେ ତାଙ୍କ ସହିତ ସଂଯୁକ୍ତ ହୋଇପାରି ନାହ କିଛି କ୍ଷଣର ନିରବତା ପରେ ପୁନଶ୍ଚ ନିଜ ଶବ୍ଦ ସହିତ ଅଗ୍ରସର ହେଉଥିଲେ ମାତା ଶ୍ରୀକୃଷ୍ଣଙ୍କ ଆଲୋକ ଲକ୍ଷ ଲକ୍ଷ ସୂର୍ଯ୍ୟଙ୍କ ସମ୍ଭାର ଅନେକଙ୍କ ପାଇଁ ତାହା ଅତ୍ୟନ୍ତ ଉଜ୍ଜ ଉଜ୍ଜଳ ଅର୍ଜୁନ ହେଉଛନ୍ତି ଚନ୍ଦ୍ର ସ୍ୱରୂପ ଯିଏକି ଶ୍ରୀକୃଷ୍ଣଙ୍କ ଆଲୋକକୁ ବିନମ୍ରତାର ସହିତ ପ୍ରତିଫଳିତ କରୁଛନ୍ତି ଯାହାକୁ ଏକାଗ୍ରତାର ସହିତ ଲକ୍ଷ୍ୟ କରିବା ସହଜ ତୁମେ ମୋ ପ୍ରିୟ ଅର୍ଜୁନଙ୍କର କ୍ଷଣିକ ଏକ ଦୃଷ୍ଟି ଲାଭ କରିଛ ସେ ତୁମର କ୍ଷତ ବିକ୍ଷତ ହୃଦୟକୁ ଅନାବୃତ କରିପାରିବେ ନିରବ ହୋଇଯାଇଥିଲେ ମାତା ରୁକ୍ମିଣୀ ଏବଂ ସୁଜାତା ମଧ୍ୟ ତୁରନ୍ତ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ ଶେଷରେ ଉତ୍ତର ଦେଉଥିଲେ ସୁଜାତା ମାତା ମୁଁ ପ୍ରକୃତ ପ୍ରକ୍ଷ ହୃଦୟଙ୍ଗମ କରିପାରୁନାହିଁ କିନ୍ତୁ ଯେହେତୁ ଆପଣ ବ୍ୟକ୍ତ କରୁଛନ୍ତି ତାହା ମୋ ପାଇଁ ଯଥେଷ୍ଟ ଆପଣ ମୋ ପାଇଁ ଯେଉଁ ପଥ ନିରୂପଣ କରିବେ ମୁଁ ସେଥିରେ ଅଗ୍ରସର ହେବି ସ୍ମିତ ହସ ସହିତ ଉତ୍ତର ଦେଉଥିଲେ ମାତା ତୁମେ ତୁମର ସ୍ୱାମୀଙ୍କୁ ମୁକ୍ତ କରିଛ ତାହା ଅତ୍ୟନ୍ତ ଉତ୍ତମ ଯାହାଦ୍ୱାରା ସେ ବର୍ତ୍ତମାନ ତାଙ୍କର ପରବର୍ତ୍ତୀ ଯାତ୍ରା ପଥରେ ଅଗ୍ରସର ହୋଇପାରିବେ ତୁମେ ମଧ୍ୟ ସ୍ଥିର ମନରେ ଅନ୍ୟ ଦିଗରେ ଧ୍ୟାନ ଦେଇପାରିବ ସେ ପର୍ଯ୍ୟନ୍ତ ସୁଜାତାଙ୍କ ଭାବନା ଅର୍ଜୁନ ଏବଂ ତାଙ୍କର ସ୍ଥିର ଦୃଷ୍ଟି ଉପରେ ରହିଥିଲା ତେଣୁ ସେ କେବଳ ମଥା ହଲାଇଥିଲେ तापरे तांका तपर रे व्यक्त करथिले माता जदी तुम मन रे किछि प्रश्न अछि अशी ते तुम्ही पारो धीर रे उत्तर देउथिले सुजाता माता अर्जुन हे क्षत्रिय जनसाधारण मतर विश्वर जने महान योद्धा एवं मु जे से मुण्ण अतिप्रिय तापे नीरव होईल सुजाता मन रे प्रश्न उठुतिला अर्जुन सहित मोर मी संपर्क मु कि तांका प्रति आकर्षित होइथिली কিন্তু নিজকে সেই প্রশ্নর বিরত করাইলে সে শান্ত ভাবে প্রশ্ন করলে মাতা রুক্মিণী অর্জুন কেবল জনে যোদ্ধা হয়ে শ্রীকৃষ্ণ তাঁর প্রতি এত অনুরক্ত হয়ে থাকে কি চকিত ভাবে মাতা দৃষ্টিপাত করে সুজাতা নিজের শব্দ সহ অগ্রসর হলে মাতা রুক্তিণী উভয় ভৌতিক এবং আধ্যাত্মিক ক্ষেত্রে যোদ্ধা অবস্থান করতে অর্জুন উভয় ক্ষেত্রের সমাহার এবং তাহা অত্যন্ত বিরল ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକ ଅଦୃଶ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ କରାଉଛନ୍ତି ଯାହା ଅନ୍ତର୍ନିହିତ ଭାବରେ ସ୍ଥିତ ସେହି ପ୍ରୟାସରେ ସଫଳ ହେବା ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଅସାଧାରଣ ଇଚ୍ଛାଶକ୍ତି ଏବଂ ସମ୍ପୂର୍ଣ୍ଣ ଅନାଶକ୍ତ ଭାବର ବିକାଶ କରିବା ଆବଶ୍ୟକ ଅର୍ଜୁନ ଏକ ଅବିସ୍ମରଣୀୟ ଇଚ୍ଛାଶକ୍ତିର ବିକାଶ କରୁଛନ୍ତି ଯେଉଁ ଜ୍ଞାନ ତାଙ୍କୁ ଶ୍ରୀକୃଷ୍ଣ ପ୍ରଦାନ କରୁଛନ୍ତି ଯାହାଦ୍ୱାରା ସେ ନିଜର ସାମର୍ଥ୍ୟକୁ ବୃଦ୍ଧି କରିବା ସହିତ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହୋଇପାରିବେ କିଛି କ୍ଷଣ ପରେ ସେହି ବିଷୟକୁ ପରିବର୍ତ୍ତନ କରି ସୁଜାତାଙ୍କୁ ପ୍ରଶ୍ନ କରୁଥିଲେ ମାତା ସୁମତିଙ୍କଠାରୁ ମୁଁ ଜ୍ଞାତ ହେଲି ଯେ ତୁମେ ଏଠାରେ ଅନ୍ୟ ସ୍ତ୍ରୀମାନଙ୍କ ବସ୍ତ୍ର ପରିଷ୍କାର କରିବା ସହିତ ଅନ୍ୟ କାର୍ଯ୍ୟ ମଧ୍ୟ କରୁଛ ସେ ସେପରି କୌଣସି ଭୁଲ କାର୍ଯ୍ୟ କରୁନାହାନ୍ତି ତାହା ଚିନ୍ତା କରି ଉତ୍ତର ଦେଉଥିଲେ ସୁଜାତା ମୁଁ କୌଣସି ପ୍ରୟୋଜନୀୟ କାର୍ଯ୍ୟ କରିବାକୁ ଇଚ୍ଛା କରୁଛି କ୍ଷତ୍ରୀୟ ସ୍ତ୍ରୀମାନେ ନିଜ କାର୍ଯ୍ୟ କରିବା ପାଇଁ ଅଭ୍ୟସ୍ତ ନୁହନ୍ତି ଅତି ଦୃଢ଼ ସ୍ୱରରେ ଉତ୍ତର ଦେଉଥିଲେ ମାତା ରୁକ୍ମିଣୀ ଏଠାରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଏହି ଗୋଟିଏ ସର୍ତ୍ତ ସହିତ ମୁଁ ଏଠାରେ ପ୍ରତ୍ୟେକଙ୍କୁ ଆଶ୍ରୟ ଦେଇଥାଏ ଏଠାରେ ଅନ୍ୟମାନଙ୍କ ସେବା କରିବା ତୁମର କାର୍ଯ୍ୟ ନୁହେଁ ତୁମ ମଧ୍ୟରେ ମହାନ ପ୍ରତିଭା ଏବଂ ସୃଜନଶୀଳତା ରହିଛି ଯାହା ତୁମେ ନାରୀ ସମୂହକୁ ପ୍ରଦାନ କରିପାରିବ ସେମାନଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ଏବଂ ଅନ୍ୟାନ୍ୟ କଳା ପାଇଁ ଏକ ମୂଲ୍ୟବୋଧ ସୃଷ୍ଟି କରିବା ପାଇଁ ସାହାଯ୍ୟ କର ଯାହାଦ୍ୱାରା ତୁମେ ସେମାନଙ୍କର ଓ ଦ୍ୱାରକାର ସେବା କରିପାରିବ ଏବଂ ସେହି ନାରୀ ସମୂହ ଏଠାରୁ କିଛି ମହତ୍ଵପୂର୍ଣ୍ଣ ଶିକ୍ଷାଲାଭ ସହିତ ପ୍ରସ୍ଥାନ କରିବେ ଯାହା ସେମାନଙ୍କ ଜୀବନକୁ ଏକ ମୂଲ୍ୟ ପ୍ରଦାନ କରିବ ତୁମେ ବ୍ୟକ୍ତିଗତ ଭାବରେ ଅତିଶୀଘ୍ର ପୁତ୍ର ଇଶାନଙ୍କୁ ନୃତ୍ୟ ଶିକ୍ଷା ଦେବା ଆରମ୍ଭ କର ଦିନେ ସେ ଏହି କ୍ଷେତ୍ରରେ ଏକ ଉତ୍ତମ ନୃତ୍ୟଶିଳ୍ପୀ ଏପରିକି ନିଜ ପିତାଙ୍କଠାରୁ ଅଧିକ ଉତ୍କୃଷ୍ଟ ନୃତ୍ୟଶିଳ୍ପୀ ଭାବରେ ପରିଚିତ ହେବ ନିଜ ଶବ୍ଦରୁ ବିରତ ହୋଇ ମାତା ଆଶ୍ରୟଗୃହକୁ ପ୍ରସ୍ଥାନ କରିବା ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ସୁଜାତା ତାଙ୍କୁ ପ୍ରଣାମ କରିବା ପାଇଁ ଅତିଶୀଘ୍ର ନିଜ ସ୍ଥାନରୁ ଉଠି ଛିଡ଼ା ହୋଇଥିଲେ କିଛି ସମୟ ପାଇଁ ସଙ୍କୋଚ ବୋଧ କରି ମାତା ରୁକ୍ମିଣୀ ମୃଦୁ ହସି ସୁଜାତାଙ୍କ ଉଦ୍ଦେଶ୍ୟରେ ବ୍ୟକ୍ତ କରୁଥିଲେ ଆଜି ଯାହା ଅନୁଭବ କଲ ସେହି ସ୍ମୃତିକୁ ନିଜ ମଧ୍ୟରେ ସାଇତି ରଖ ସମୟକ୍ରମେ ସେହି ଉଦ୍ଦେଶ୍ୟ ନିଜକୁ ନିଜ ପରିପ୍ରକାଶ କରିବ ସେହି ରହସ୍ୟମୟ ଶବ୍ଦକୁ ବ୍ୟକ୍ତ କରି ସୁଜାତାଙ୍କୁ ତା ଉପରେ ଗଭୀର ଭାବରେ ଚିନ୍ତା କରିବା ପାଇଁ ଅନୁମତି ପ୍ରଦାନ କରି ମାତା ରୁକ୍ମିଣୀ ବୁଲି ପଡ଼ି ସେହି ସ୍ଥାନରୁ ପ୍ରସ୍ଥାନ କରିଥିଲେ कि यतिकि को अशेष धन्यवाद एवं कृतज्ञता